ନମସ୍କାର ବନ୍ଧୁ ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ଉତ୍କଳ ଗୌରବମ୍ ଉତ୍କଳ ଗୌରବମର ଆମେ ଏହାର ସମସ୍ତ ବିଷୟବସ୍ତୁକୁ କ'ଣ କରିଥିଲେ ନା ସମାପ୍ତ କରିଥିଲେ ଆଜି ଚାଲନ୍ତୁ ତା'ର ପଢ଼ିବା ଆମେ କ'ଣ ନା ଅଭ୍ୟାସ ତା ପୂର୍ବରୁ ଆପଣମାନେ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତ ଚାଲନ୍ତୁ ଉତ୍କଳ ଗୌରବମର ଏକ ନମ୍ବର କୋଶ୍ଚେନ୍ କ'ଣ କହିଛି ନା ନିଜ ଭାଷା ଇଆ ନିଜ ଭାଷା ବାକ୍ୟ ଦୟନ ବାକ୍ୟ ତୟନ ବା ଉତ୍ତରାଙ୍ଗଲିକ ମାନେ ନିଜ ଭାଷାରେ ମାନେ ଆପଣଙ୍କର ଓଡ଼ିଆରେ ଦୁଇଟି କିମ୍ବା ତିନୋଟି ବାକ୍ୟରେ ଆପଣଙ୍କୁ କ'ଣ କରିବାକୁ ହେବ ନା ପ୍ରଶ୍ନର ଉତ୍ତର କ'ଣ କରିବାକୁ ହେବ ନା ଲେଖିବାକୁ ହେବ ତାପରେ କୋ ନମ୍ବର କୋଶ୍ଚିନ୍ କ'ଣ କହିଛି ନା କଳିଙ୍ଗ ବୀରାଙ୍ଗ କିଦୃ ସାଙ୍ଗ ଗୌରବ ମାସିଥ ତାହେଲେ କ'ଣ କହିଛି ନା କଳିଙ୍ଗ ବୀରମାନଙ୍କର କେଉଁଭଳି ଭାବରେ ଗୌରବ ଥିଲା ବା ବିଜୟ ହାସଲ କରିଥିଲେ তা এখানে কোম্পান লেখা তারপরে আপনার লিখবে কোণ না ওড়শা রাজ্য মহত্ব মানে ওড়িশা বহুত বিখ্যাত না ওড়িশার ক্ষেত্রীয় মানে অত্যন্ত কে না বীর লে সে মহাভারত যুদ্ধের অংশগ্রহণ করে হজার হাজার কলিঙ্গ বীর মান পাই প্রেম দেখি আতৃভূমিপ্রেম আত্মবলিদানু দেখি অশোক কম করে না যুদ্ধর কম করলে না নিবৃত্ত রহাপি মনা করে দিয়ে বা যুদ্ধ করবে না বলি সে না ঘোষণা করে এখানে শান্তি স্তূপ কলিঙ্গ কীর্তিকে কোণ করতে না মনে পকাও থাকে আপনার এইভাবে ভাবে ক ন্বর কোশ্চেন লিখিপারে তাপরে চালু খ নম্বর কোশ্চেন খ নম্বর কোশ্চেন কম করছি না খার বেলস্য বিজয় গাথা কি দৃশি মানে খার বেলা বিজয় কাহানী କିପରି ଥିଲା ବୋଲି କି କହିଲେ ଅତ୍ୟୁକ୍ତି ହେବ ନାହିଁ ଆପଣ ଏଥିରେ ଲେଖିବେ ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘ ବାହାନ ଐର ଖାରବେଳ ମଗଧକୁ ଜୟ କରି ବିଶାଳ ଜୈନ ମୂର୍ତ୍ତି ଆଣିକି କ'ଣ କରିଥିଲେ ନା ଉଦୟଗିରିରେ ସ୍ଥାପନ କରିଥିଲେ ଆଉ ଖଣ୍ଡଗିରିରେ ଖୋଦିତ ହାତୀଗୁମ୍ଫା ପ୍ରଭୃତି ତଥା ଶିଳାଲେଖ ଗୁଡ଼ିକର ଖାରବେଳକଙ୍କର କ'ଣ କରିଥିଲେ ନା ବିଜୟ ଗାଥାକୁ ଘୋଷଣା କରିଥାଏ ଆଉ ଅଶୋକଙ୍କ ପ୍ରଭାବରେ ଲଳିତଗିରି ପୁଷ୍ପକଗିରି ଓ ରତ୍ନଗିରି ପ୍ରଭୃତି ସ୍ଥାନରେ ଯେପରି ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା ଖାରବେଳଙ୍କ ସମୟରେ ସେହିଭଳି ଭାବରେ ଜୈନ ଧର୍ମର ମଧ୍ୟ କ'ଣ କହୁଥିଲା ନା ପ୍ରଚାର ମଧ୍ୟ ହୋଇଥିଲା ଏଇଭଳି ଭାବରେ ଖ ନମ୍ବର କୋଶ୍ଚେନ୍କୁ ଆପଣ ଲେଖିପାରିବେ ଏବେ ଚାଲନ୍ତୁ ଗ ନମ୍ବର କୋଶ୍ଚେନ୍ ଗ ନମ୍ବର କୋଶ୍ଚେନ୍ କ'ଣ କହିଛି ନା ସନାତନ ଧର୍ମସ୍ୟ ଅଭୃଦୟନ୍ ସା କଙ୍କ କିଙ୍ଗ୍ ପରିବର୍ତ୍ତନ ଜାତମ୍ ତାହେଲେ କ'ଣ ହେଇଛି ନା ସନାତନ ଧର୍ମର ଉତ୍ପତ୍ତି ଓ ଏହାର ପରିବର୍ତ୍ତନ କିଭଳି ଭାବରେ ବିସ୍ତାର ତାହା ବର୍ଣ୍ଣନା କରିବାକୁ ହେବ ତାହେଲେ ଆମେ କ'ଣ ଲେଖିବା ନା ସନାତନ ଧର୍ମର ଅଭ୍ୟୁଦେନ୍ ମାନେ ସମା ସନାତନ ଧର୍ମର ଉତ୍ପତ୍ତି ସାକଙ୍କିଙ୍ଗ୍ ପରିବର୍ତ୍ତନ କିଭଳି ଭାବରେ ପରିବର୍ତ୍ତନ ହୋଇଥିଲା ତାହାଠାରେ ଆମକୁ ଲେଖିବାକୁ ହେବ ତା'ହେଲେ ଲେଖିବେ କ'ଣ ନା ପରବର୍ତ୍ତୀ କାଳରେ ସନାତନ ଧର୍ମ ତାହେଲେ ଆପଣଙ୍କର ଯେତେବେଳେ ଆସିଛି କ'ଣ ନା ଅଶୋକଙ୍କର ବୌଦ୍ଧ ଧର୍ମ ଆସିଛି ବୌଦ୍ଧ ଧର୍ମ ପରେ ଜୈନ ଧର୍ମ ଜୈନ ଧର୍ମ ପରେ କ'ଣ ଆସିଛି କ'ଣ ନା ସନାତନ ଧର୍ମ ହେଲେ କ'ଣ ହେଇଛି ନା ପରବର୍ତ୍ତୀ କାଳରେ ସନାତନ ଧର୍ମର ଅଭିଦୟ ମାନେ ଆବିର୍ଭାବ ହୋଇଥିଲା ଏହି ସନାତନ ଧର୍ମର ମନ୍ଦିର ଗୁଡ଼ିକରେ କ'ଣ ହେଇଥିଲା ନା ବହୁତ ଅନେକ ମନ୍ଦିର ଗୁଡ଼ିକ କ'ଣ ହେଇଥିଲା ଏ ସନାତନ ଧର୍ମର ନିର୍ମାଣ ହୋଇଥିଲା ଯେଭଳି ଭାବରେ ପୁରୀରେ ଶ୍ରୀମନ୍ଦିର ଆଉ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର ଯାଜପୁରରେ ବିରଜା ମନ୍ଦିର ଆଉ ଶରଣା କୂଳରେ ଲଡ଼ୁକେଶ୍ୱର ମନ୍ଦିର ଆଉ ଉଡ୍ର ଗାଁରେ କ'ଣ ହେଇଛି ନା ଶ୍ରୀରଘୁନାଥ ମନ୍ଦିର ଆଉ ରେମୁଣାରେ କ୍ଷୀରଚରା ଗୋପୀନାଥ ମନ୍ଦିର କିଚିଙ୍ଗିରେ କିଚକେଶ୍ୱରୀ ମନ୍ଦିର କେନ୍ଦ୍ରାପଡ଼ାରେ ବଳଦେବଜୀ ବଳଦେବଜୀ ଓ ମନ୍ଦିର ଆଉ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଓ ସମ୍ବଲପୁରରେ ସମ୍ବଲେଶ୍ୱରୀ ମନ୍ଦିର କ'ଣ ହେଇଛି ନା ପ୍ରଭୃତି ଏସବୁ ସମସ୍ତ ମନ୍ଦିର ଗୁଡ଼ିକୁ ଏହି ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ କ'ଣ ଥାଏ ନା ଶୋଭା ପାଉ ଥିଲା ଏହିଭଳି ଭାବରେ ଆପଣ ଗ ନମ୍ବର କୋଶ୍ଚିନ୍ ଲେଖିପାରିବେ তা চালু ঘ ন্বর কোশ্চেন তাহলে ঘ নম্বর কোশ্চেন কীমার্থং ভূখণ্ডস্য নাম উৎকল মিটি তাহলে অনুমেয়ে তাহলে কেউ অর্থের ওড়িশার নাম উৎকল নাম নামিত তা এখানে আমাদের লিখবু হব তাহলে আপনার লিখবে কণ না ওড়িশার মন্দিরগুড়ি স্থাপত্য বা কলার উৎকর্ষ দেখা মিলে থাকে কোণার্ক ପ୍ରଥର ଗୁଡ଼ିକରେ ବା ପଥର ଗୁଡ଼ିକରେ ଯେଉଁ ସୂକ୍ଷ୍ମକଳାର ଖୋଦିତ ହୋଇଥାଏ ଦର୍ଶକମାନଙ୍କୁ ତାହା କ'ଣ କରିଥାଏ ନା ବିସ୍ମିତ କରିଥାଏ ଆଉ ରଥାକୃତି ଏହି ମନ୍ଦିର ଦ୍ୱାଦଶ ଚକ୍ର ଓ ମନ୍ଦିରରେ ଖୋଦିତ ମୂର୍ତ୍ତି ତଥା ଲତାପତ୍ର ପ୍ରଭୃତି କ'ଣ ହୋଇଥାଏ ନା ଜୀବନ୍ତ ପଡ଼ି ଦେଖାଯାଉଥାଏ ଆଉ ସୂକ୍ଷ୍ମକଳାକାର ଏହି ସୂକ୍ଷ୍ମକଳାର ଏହି ଚରମ ଉତ୍କର୍ଷ କ'ଣ ହୋଇଥାଏ ନା ପ୍ରଦେଶକୁ ଦେଖିବାକୁ ମିଳୁଥିବାରୁ এহার নানা এর নাম না উৎকল হয়ে মনে করা যাব এইভাবে ভাবে আপনার এটা লেখিপারি ঘ নম্বর কোশ্চেন তাপরে চালু ও নর কোশ্চেন তাহলে ও নম্বর কোশ্চেন কখন না ওড়িশা রাজ্যস্ব গৌরবং কে প্রক্ষেপী তাহলে না ওড়শা রাজ্যের গৌরব কেউ মানে কম করতে না প্রচার করতে বা করে থাকতে আপনার এটা কেন লিখবে না বাস্তব ଉତ୍କଳ କଳିଙ୍ଗ କୁଶାଳ ଉଡ଼୍ର ଓ କଙ୍ଗୁଦ ରୂପରେ କ'ଣ ହେଇଛି ନା ପରିଚିତ ଦେଶଗୁଡ଼ିକର ଅଂଶବିଶେଷ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଭାବରେ କ'ଣ ହେଇଛି ନା ପରିଚିତ ଆଉ ଏକାଧାରରେ ଉଡ଼୍ରିୟ କୃଷକ ବୀର କଳିଙ୍ଗରେ ବୀର ଆଉ କୁଶଳର କର୍ମକୁଶଳୀ କଙ୍ଗୁଦ ସଙ୍ଗୀତ ବିଷାଦ ଉତ୍କଳୀୟ କଳା ପ୍ରବୀଣ ଏବଂ ବନବାସୀ ଆଦିବାସୀମାନେ ନିଜ କୃତିତ୍ୱରେ ଓଡ଼ିଶା ରାଜ୍ୟର ଗୌରବ କ'ଣ କରିଥାନ୍ତି ନା ପ୍ରଚାର କରିଥାନ୍ତି ଆଉ ଜାତୀୟ ସଙ୍ଗୀତରେ ବ୍ୟବହୃତ ହୋଇଥିବା ପଦଟି ମଧ୍ୟ ଓଡ଼ିଶା ପାଇଁ କ'ଣ କି ନା ବେଶ୍ ଗୌରବ ଅଟେ ଏଇଭଳି ଭାବରେ ଆପଣଙ୍କର ମୋ ନମ୍ବର କୋଶ୍ଚେନ୍ ମାନେ ଏକ ନମ୍ବରର ସମସ୍ତ କୋଶ୍ଚେନ୍ ସରିଲା ଚାଲନ୍ତୁ ଏବେ ଦୁଇ ନମ୍ବର କୋଶ୍ଚେନ୍ ଆମେ ଆଲୋଚନା କରିବା ତାପରେ କ'ଣ ଅଛି ନା ଦୁଇ ନମ୍ବର କୋଶ୍ଚେନ୍ କ'ଣ କହିଛି ना निज भाषा या संस्कृत भाषा व एक पदंग अति संकीर्तक उत्तर लिखत ता उडियार कौन निज भाषा मैं ओडियात जो चाहे से लेखिपर खास करके आपतु ओर कौन करेंगे आप एक पद से यार उत्तर समस्त उत्तर लिख लेख दवाक नंबर क्वेश्चन ना ओा राज्य कि दृशम तड़सा राज्य तर किपी तेखि उड़ीसा राज्य किपी ना कृषि प्रधान देश तर आप लिखिए ना ओडा ভারত মানে আপনার ভারত নিজর মহত্ব প্রতিপাদ বা ওড়িশা রাজ্য সে কখন কৃষি প্রধান রাজ্য অটে হুম এইভাবে ভাবে আপনার এটা কম্বর কোয়েশ্চেন লিখিপারে ওড়শা রাজ্য কী দৃশম তার ওড়শা রাজ্য কিভাবে ভাবে বা কিভাবে দেখব কিভাবে কেউভাবে না কৃষি প্রধান রাজ্য এইভাবে ভাবে আপনার স্টকট্রে লেখিপারে আপনার লিখবে ওড়শা রাজ্য এক কৃষি প্রধান রাজ্য অটে এইভাবে ଲେଖିପାରିବେ ଏକ ପଦରେ କହିଛି ପ୍ରକାଶ କରିବାକୁ ଏଭଳି ଲେଖିପାରିବେ ତା'ପରେ ଖ ନମ୍ବର କୋଶ୍ଚେନ୍ ଖ ନମ୍ବର କୋଶ୍ଚେନ୍ କ'ଣ କହିଛି ନା ଶାନ୍ତି ସ୍ତୁପହ କୁତ୍ର ଅସ୍ଥି ତାହେଲେ ଶାନ୍ତି ସ୍ତୂପ କେଉଁଠାରେ ଅଛି ବା ଆପଣ ଲେଖିବେ କ'ଣ ନା ଶାନ୍ତି ସ୍ତୂପ କେଉଁଠାରେ ଧଉଳଗିରିରେ ତାହେଲେ କ'ଣ କିଛି ନା ଆପଣଙ୍କ ଲେଖିବେ ଓଡ଼ିଶାର କଳିଙ୍ଗ କୀର୍ତ୍ତିକୁ ମନେ ପକାଉଥିବା ଧଉଳଗିରିରେ ଶାନ୍ତି ସ୍ତୂପ ରହିଅଛି ତାପରେ ଗ ନମ୍ବର କୋଶ୍ଚେନ୍ ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ କହ ত'লে ইতিহাস প্ৰচিদ্ধ কলিংগ সম্ৰাট কি আপোনাৰ লিখিব ন মহঘন ঐৰ খাৰ বেৰ ইতিহাস প্ৰচিধ সম্ৰাট অট্ট তাৰপৰা গ নম্বৰ কুৱশ্চয়াল এব ঘ নম্বৰ কোচ্চেন ত' ঘ নম্বৰ কুৱশ্চয় কৈছে না বিৰজা মন্দিৰ কুত্ৰ বে মানে বিৰজা মন্দিৰ কেওাৰে শুভ পাওঁ আপোন লেখিব বিরজা মন্দির বা শক্তিপীঠ বিরজা মন্দির যাযপুর রে কিনা শোভা পাউ অ এইভাবে ভাব আপনার ঘ নম্বর কোশ্চেন লিখিপারে তাপরে চালু ও নম্বর কোশ্চেন তাহলে ও নম্বর কোশ্চেন কখন না আচণ্ডাড় ব্রাহ্মণ হ একত্র কং ফুঞ্জতে তার কচণ্ডা ব্রাহ্মণ মানে ଏକା ଏକାଠି ହୋଇ କେଉଁଠାରେ ଖାଇଥାନ୍ତି ତାର ଆପଣ ଲେଖିବେ ନା ଓଡ଼ିଶାର ମହଦୀ କୂଳରେ ବିରାଜିତ ପୁରୀର ଶ୍ରୀମନ୍ଦିର ଶ୍ରୀମନ୍ଦିରରେ ଆଚଣ୍ଡାଳ ବ୍ରାହ୍ମଣମାନେ କ'ଣ କରିଥାନ୍ତି ନା ମହାପ୍ରସାଦ ଏକାଠି କ'ଣ କରିଥାନ୍ତି ନା ଖାଇଥାନ୍ତି ଏହିଭଳି ଭାବରେ ୱ ନମ୍ବର କୋଶ୍ଚେନ୍ ସରିଲା ତାପରେ ଚାଲନ୍ତୁ ଛଅ ନମ୍ବର କୋଶ୍ଚେନ୍ ତାହେଲେ ଛଅ ନମ୍ବର କୋଶ୍ଚେନ୍ କ'ଣ କହିଛି ନା ସାହିତ୍ୟ ଦର୍ପଣସ୍ୟ ଲେଖ କହ କହ ତାହେଲେ ସାହିତ୍ୟ ଦର୍ପଣର ଲେଖକ କିଏ ଆପଣ ଲେଖିବେ କ'ଣ ନା ସାରସ୍ୱତ ସାଧକମାନଙ୍କର ମଧ୍ୟରେ ଅଗ୍ରଗଣ୍ୟ ବିଶ୍ୱନାଥ କବିରାଜ ସେ ହେଉଛନ୍ତି କ'ଣ ନା ସାହିତ୍ୟ ଦର୍ପଣର ଲେଖକ ଅଟନ୍ତି ବା ଆପଣ ଖାଲି ଏମିତି ଲେଖିପାରିବେ ବିଶ୍ୱନାଥ କବିରାଜ ସେ ହେଉଛନ୍ତି ସାହିତ୍ୟ ଦର୍ପଣର ଲେଖକ ଅଟନ୍ତି ଏଇଭଳି ଭାବରେ ଆପଣ ଛଅ ନମ୍ବର କୋଶ୍ଚନ ସରିଲା ତାପରେ ଛଅ ନମ୍ବର କୋଶ୍ଚନ କ'ଣ କହିଛି ନା କା ଯାତ୍ରା ବିଶ୍ୱପ୍ରସିଦ୍ଧ কেউ যাত্রা বিশ্বপ্রসিদ্ধ আপনার ডাইরেক্ট স্টকটে লেখিপার রথযাত্রা বলে বা এমিটি টিকি শুদ্ধ উত্তরের মধ্যে লিখিপারে কোণ না পুরী শ্রী জগন্নাথ বলভদ্র ও রথযাত্রা অটে বলে আপনার এইভাবে লিখিপারে তাপরে আপনার ছ নম্বর কোশ্চেন তাপরে চলতু জ নম্বর তাহলে জ নম্বর কোশ্চেন না উৎকল ভূমি হি কে জন্মদাত্রী তাহলে উৎকল ভূমি ଯେ ଓଡ଼ିଶା କେଉଁମାନଙ୍କୁ ଜନ୍ମ ଦେଇଅଛି ଆପଣ ଲେଖିବେ ଭାରତର ସ୍ୱତନ୍ତ୍ର ପରିଚୟ ଓଡ଼ିଶା ସେ କ'ଣ କରିଛି ନା ଓଡ଼ିଶା ଅନେକ ମହାପୁରୁଷମାନଙ୍କୁ କ'ଣ କରିଛି ନା ତା'ର ଜନ୍ମଭୂମିରେ ଅନେକ ମହାପୁରୁଷଙ୍କୁ ଜନ୍ମଦାନ କରିଅଛି ବା ଜନ୍ମ ଦେଇଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇଭଳି ଭାବରେ ଆପଣ ଏଇଟାକୁ ଲେଖିପାରିବେ ଝ ନମ୍ବର ସରିଲା ତାପରେ ଚାଲନ୍ତୁ ଝ ନମ୍ବର ତାହେଲେ ଝ ନମ୍ବର କୋଶ୍ଚନ କ'ଣ କହିଛି ନା ପୃଥିବ୍ୟାଙ୍ଗ କିଙ୍ଗ୍ ତାୱତ୍ ଶ୍ରେଷ୍ଠ ତାହେଲେ କ'ଣ କହିଛି ନା ପୃଥିବୀରେ କ'ଣ ଶ୍ରେଷ୍ଠ ବୋଲିକି କୁହାଯାଇଛି ଆପଣ ଲେଖିବେ ପୃଥିବୀରେ ଭାରତ ଶ୍ରେଷ୍ଠ ବୋଲିକି କପିଳ ସଂହିତାରେ କ'ଣ କରାଯାଇଛି ନା ଲେଖାଯାଇଅଛି ଏହିଭଳି ଭାବରେ ଆପଣଙ୍କର ଝ ନମ୍ବର ସରିଲା ଏବେ ଚାଲନ୍ତୁ ନିଅ ନିଅ ନମ୍ବରରେ କ'ଣ କହିଛି ନା ଭୋଗବର୍ଦ୍ଧନ ମଠନ୍ କହ ସ୍ଥାପିତବାନ୍ ତାହେଲେ ଭୋଗବର୍ଦ୍ଧନ ମଠ କେଉଁଠାରେ ଅବସ୍ଥିତ ଆପଣ ଲେଖିବେ କ'ଣ ন বা কি স্থাপনা কৰিলে চৰি ভগৱৰ্ধন মঠ স্থাপিত ভগৱৰ্ধন মঠ কু কিনা কৰিলে আপোনাৰ লেখিব না জগদগুৰু আদি শংকৰাচাৰ্য শ্ৰীক্ষেত্ৰৰে ভগৱৰ্ধন মঠ কু ক' কৰি না স্থাপনা কৰিলে এইভৰি ভাৱেৰে আপোনালোকৰ এক নম্বৰ আৰু দুই নম্বৰ কুৱশ্চনেল সমাপি আক ভিডিঅ'ৰে আমি ক' কৰিব ଅନ୍ୟ ସମସ୍ତ କୋଶ୍ଚେନ୍ ଗୁଡ଼ିକୁ ଆମେ ଆଲୋଚନା କରିବା ଏହିଭଳି ଭାବରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ